Supongo que fuera. ବାଡ଼ି ଆଡ଼େ ଯାଆନ୍ତୁ ଏପଟୁ ମୁହଁ ବୁଲେଇ ବୁଝା ଏପଟୁ ହଁ ଆରାମ କର ଚନ୍ଦ୍ରକାନ୍ତ ପରିଡ଼ା କଣ
ଏପରିକି ଆମର ଦଉଛନ୍ତି ତା ଟିପ ଉପରେ ଏପଟେ ଗାଁ ପଟେ ମାନେ ବଡ ବଡ ମାନେ ରାକେଶ ବାରିକ ଦୀନବନ୍ଧୁ ପରିଡ଼ା ମାନସ କୁମାର ନାୟକ ହରିଶ୍ଚନ୍ଦ୍ର ପରିଡ଼ା ରବୀନ୍ଦ୍ର ଭୋଇ ନାରାୟଣ ସ୍ୱାଇଁ ଯୁଧିଷ୍ଠିର ସ୍ୱାଇଁ ଲିଖନ ଏଇ ଲିଖନ ବି ନାରାୟଣ ବାରିକ ତୁ ନଉନୁ ବାମନ ସଦାଶିବ ଛାଟୋଇ ସଦାଶିବ ଛାଟୋଇ ବାମନ ଭରତ ଛାଟୋଇ ଧାନୁଚରଣ ଛାଟୋଇ ଦିଲୀପ କୁମାର ରାଉତ ରମେଶ ଚନ୍ଦ୍ର ଜେନା ଦିଲୁ ସଞ୍ଜୟ କୁମାର ଛାଟୋଇ ଆଉ ଅଛନ୍ତି କିଛି ଚାକିରି ପଛରେ ସେ ତ କହିଲେ ବୁଲିବା ପାଇଁ ଠିଆ ଲାଗିବ ମାନ ରଖାଯିବ ଟିକେ ତଳକୁ ଖସା ତମେ ତଳକୁ ଉଠିଯାଅ ଜିନ୍ଦାବାଦ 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 ଜି
জিন্দাবাদ।